ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ ସକାଳୁ ସକାଳୁ ଏଇ କଲୋନୀର ଟ୍ୟାଲେଣ୍ଟେଡ୍ ପିଲାମାନଙ୍କର କିଛି କଳାକାରନାମା ଦେଖାଉଛି। ଇଏ ହେଉଛି ସେମାନଙ୍କର ଶୈତାନ ବୁଦ୍ଧିର କମାଲ। ବିଚାରା କୁକୁର ପୂର୍ବ ଜନ୍ମରେ କି କର୍ମ କରିଥିଲା କେଜାଣି, ଆଜି ଏଭଳିଆ ଟ୍ୟାଲେଣ୍ଟେଡ୍ ପିଲାମାନଙ୍କ ହାବୁଡ଼ରେ ପଡ଼ିଛି। लाइफ में कुछ अच्छा करो ହାବୁଡ଼ରେ यार। ତ ପଡ଼ିନି, ତାର ନିଜ अरे भाई, କର୍ମଫଳ तो पीछे ତାକୁ पड़ गया। ଏଠିକି ଡାକି ଆଣିଛି। इतने ବିଶ୍ୱାସ तेजस्वी କରିବେନି लोग हैं ଫ୍ରେଣ୍ଡସ୍, हमारे पास। ସେଦିନ ଦୌଡ଼ି ଦୌଡ଼ିକି ଆସୁଥିଲା। ମୁଁ କହିଲି, "ହଇରେ, ତୁ ଏଠିକି ଆସେନା। ତୁ ଯଦି ଏଠିକି ଆସିବୁ ତ ଅବସ୍ଥା ସେମାନେ ବାର ବଜେଇ ଦେବେ।" କିନ୍ତୁ ଶୁଣିଲାନି। ସେଦିନ ତ ଗୋଡ଼େଇ ଗାଡ଼େଇକି ବିଦା କରିଦେଇଥିଲି। ଦେଖୁନାହାନ୍ତି, ଆଜି ପୁଣି ପଳେଇ ଆସିଲା ଆଉ ଏମାନଙ୍କ ହାବୁଡ଼ରେ ପଡ଼ିଗଲା। ଯଦି ପଡ଼ିଗଲା, ଏମାନେ ଆଉ କି ଛାଡ଼ିବେ? ତାକୁ କଣ କଲେ ନା, ଥଣ୍ଡା ପାଣିରେ ସାମ୍ପୁ ଫାମ୍ପୁ ଲଗେଇକି ଗାଧେଇ ଦେଲେ। ଯଦି ଗାଧେଇ ଦେଲ, ତାକୁ ଟିକେ ଗରମ ପାଣି କରିକି ଗାଧେଇ ଦେଇଥାନ୍ତ। ହଉ, ଯଦି ସେସବୁ ନ କଲ, ତାକୁ ଖଣ୍ଡେ ପ୍ୟାଣ୍ଟ ସାର୍ଟ ପିନ୍ଧାଅ। ନା, ସେସବୁ କିଏ କରିବ? ଓଲଟି ତା ଲାଞ୍ଜରେ ଗୋଟେ ବାଲ୍ଟି ବାନ୍ଧିଦେଲେ। ବିଚାରା ଏମିତିରେ ତ ଶୀତରେ ଥରୁଥିଲା, ଆଉ ସେ ଲାଞ୍ଜରେ ଗୋଟେ ବାଲ୍ଟି ବାନ୍ଧିବାରୁ ସେ ଯୁଆଡେ ଯାଉଛି, ବାଲ୍ଟିଟା ସିଆଡେ ଚାଲିଛି। ଦେଖିଲେ ତ ଏମାନଙ୍କ ବ୍ରେନ୍ର କମାଲ? ମତେ ଲାଗୁଛି ଏମାନଙ୍କ ବ୍ରେନ୍ ବ୍ରେନ୍ ନୁହେଁ, କଚରା ଗଦା। ଯେମିତିକି କଚରା ଗଦାରେ ଯାବତୀୟ ଜିନିଷ ସବୁ ପଡ଼ିଥାଏ, ଏମାନଙ୍କ ମୁଣ୍ଡରେ ସେମିତି ଯାବତୀୟ ବୁଦ୍ଧି ପୁରା ଖୁନ୍ଦି ହେଇକି ଅଛି। ଠିକ କହିଲି ନା ଫ୍ରେଣ୍ଡ? କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।